నారాయణం నమస్కృత్యం నరం చైవ నరోత్తమ దేవీ సరస్వతీ వ్యాసం తతో జయ ముదీరే మూకం కరుతి బాచాళ పంగు లంఘయతే గిరి జత్ కృపాతమహం వందే పరమానందమాధవ పరమానందమాధవ बोलो राम नाम मजा भाई हरि नाम मजा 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 कृष्ण नारायण जगन्नाथ नाम ध्वजा कृष्ण नारायण जगन्नाथ नाम ध्वजा कृष्ण नारायण जगन्नाथ नाम ध्वजा ध्वजा नारायण जगन्नाथ नाम ध्वजा राम नाम मजा भाई हरि नाम मजा राम नाम मजा भाई हरि नाम मजा बोलो राम नाम मजा भाई हरि नाम मजा राम नाम मजा भाई हरि नाम मजा बोलिए पुराण पुरुष भगवान की गुरु गोविंदाय नमः। प्रिय भक्त बंधु प्रिय दर्शक बंधु पुण्यमयी कल्याण दायिनी मोर समस्त मा मने आसंतु सर्वप्रथमे भागवतर परमशास्त्र भागवतर किछि अंश आग पाठ करिबा। मोर प्रसन्ने तार फल होइब अनंत निश्चल मोते पूजिब जेते स्थाने उद्धव शुण सावधान। भगवान को कौ कौ जगार पूजा करने दरकार अवलोकरा शुण कौ मान को भगवान को संगेरे समान बोली भाभी पूजा करिवो कौन कहिले मोते पूजिब जेते स्थाने उद्धव शुण सावधान। गुरु ब्राह्मण पुण रवि गगन पवन पृथ्वी जल वैष्णव आउ अग्नि आत्मा सहित सर्व प्राणी उद्धव पूजा स्थान मोर ए रूपे अटंती एगार जहाकु जमंते पूजिब कहिबा शुण हे उद्धव। शीतल जल तृण दाने गुरुंकु पूजिब गोस्थाने अतिथि मते नाना द्रव्ये विप्रे पूजिब विष्णु भावे पवित्र द्रव्ये पुष्प वर्घ्ये रवि पूजिब वेद मार्गे आकाश वर्ण हृदय धारी ज्ञाने पूजिब नरहरी प्राण पवन समाधाने उद्धव पूजिब पवन वैष्णव आणी निज स्थान
ने आत्मा को आत्मा रूपे ध्याने आत्मा को आत्मा रूपे ध्याई पूजिबो नाना भोग दे सकल भूते मु बसई अंतरे अंतर ज्यामी होई एणु अनंत रूपे मोते ध्याने पूजिबो सर्व भूते हे विधि मते नाना ठावे मोते पूजिबो प्रिय भावे जेते कहिली पूजा स्थाने मोते पूजिबो ये विधाने नीलजिमूत कलेवर राजीव लोचन सुंदर शंख नलीन चक्र गदा चतुर भुजे सोहे सदा सुगंध बन माली कंठे रत्न निरंतरे सुण उद्धव कहु तोरे तीर्थ गमन यज्ञ दान कूप तड़ाग देवस्थान ए आदि कर्म करी जेते मो पादे समर्पिव नित्ये ए रूपे बुझी मो चरणे लभ भक्ति दृढ़ मने नीरते थीब साधु संगे निर्मल भक्ति जोग मार्गे हे भावे प्राणी मोते पाई हे बिनु अन्य गति नाही जेनो तो मोर निज देश ପୁରାଣ କଥା ମନେ ପକେଇଲୁ ବାର ଜଣ କଥା କହୁଥିଲେ ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର ଆଜି କହିବା କୁମାରଙ୍କ କଥା ଏଇ କୁମାର ପୁନେଇ କଥା ତ ଆରେ କୁମାର କୁମାର ମତେ କହିଲୁ କେତେ କୁମାର ଅଛନ୍ତି କୁମାର କେତେ ଜଣ ହଁ କେତେ ଜଣ ଆଉ କାହିଁକି ସହିତ କୁମାର ତ କୁମାର ଆଉ ଏତେ ଆରେ ଶିବଙ୍କ ପୁଅ କାର୍ତ୍ତିକେୟଙ୍କୁ କହନ୍ତି କୁମାର ଆଉ ମୁଁ ସାଥେ କଣ ଏତେ କଥା ଜାଣିଛି ଭିତରେ କଥା ମତେ ପଚାରିଲେ ମୁଁ କହିପାରିବି ଆଉ କୁମାର କିଏ ଆଉ କୁମାର ଆହୁରି କୁମାର ଅଛନ୍ତି ଆଉ କିଏ ଅଶ୍ୱନୀ କୁମାର ହଁ ହଁ ଏଇ ଦି ଜଣଙ୍କୁ ଛାଡ଼ିଲା ପରେ ଆଉ ଜଣେ କୁମାର ଅଛନ୍ତି ହଁ ଆଉ ଜଣେ ଗଣେଶ ଆଉ ନା ରେ ସିଏ ନୁହଁ ନା
ଇଏ କୁମାର ହେଲେ ଚାରିଜଣ, କୁମାର ଚାରିଜଣ, ଜଣେ ଗଲେ ଆଜ୍ଞା ଶିବଙ୍କ ପୁଅ, ତାଙ୍କୁ ଛାଡିକି ଆଉ ଚାରିଜଣ, ଆହୁରି ଚାରିଜଣ, ହଁ ଆଉ ଚାରିଜଣ ସାଆନ୍ତେ କିଏ କିଏ? ବ୍ରହ୍ମାଙ୍କ ମାନସ ପୁତ୍ର ନାରଦ, ଆହୁରି ଚାରିଜଣ ତାଙ୍କୁ ଛାଡ଼ିକି ସୁବିଧା, ହଁ ଆହୁରି ଚାରିଜଣ, ହଁ ତାହେଲେ ବ୍ରହ୍ମାଙ୍କର ଆଉ କିଏ ମାନସ ପୁତ୍ର? କଣ ସନତ କୁମାର ଏକ, ସନକ କୁମାର ଦୁଇ, ସନନ୍ଦନ ତିନି, ସନାତନ ଚାରି, ଇଏ ହେଲେ ଚାରିଜଣ ମାନସ ପୁତ୍ର ବ୍ରହ୍ମାଙ୍କର। ଜାଣିଛୁ ନା ଅବଲୋକରା, ଏଇ ଯୋଉ ଚାରିଜଣ ବ୍ରହ୍ମାଙ୍କ ମାନସ ପୁତ୍ର ଥାନ୍ତି, ଏମାନେ ବୟସରେ ଶିବଙ୍କ ଠାରୁ ବି ବଡ, ଏତେ ବଡ ଏମାନେ, ଇଏ ଯୋଉ କୁମାର, ଏଇ ଚାରିଜଣ ଯାକ ଶିବଙ୍କ ଠୁ ବଡ, ଶିବଙ୍କ ଠୁ ବଡ, ଆଗେ ଜନ୍ମ ହେଇପାରୁଛନ୍ତି ଆଉ। ଅବଲୋକରା ଥାନ୍ତି, ଏଇ ଚାରିଜଣଙ୍କର ବୟସ କେତେ ଜାଣିଛୁ? କେତେ ସାଆନ୍ତେ? ସମସ୍ତଙ୍କର ପାଞ୍ଚ ବର୍ଷ ମାତ୍ର, ପାଞ୍ଚ ବର୍ଷ ସାଆନ୍ତେ। ଏଇନା କହୁଥିଲେ ଏଇ ଯୋଉ ଚାରିଜଣଙ୍କ ବୟସ ଶିବଙ୍କ ଠୁ ବଡ଼, ଏ ସମୁଦାୟ ୟାଙ୍କର ମୋଟେ ପାଞ୍ଚ ବର୍ଷ, ଦେଖିବାକୁ ଏମାନେ ପାଞ୍ଚ ବର୍ଷର ଛୁଆ, ସବୁବେଳେ ଲଙ୍ଗଳା ହେଇକି ବୋଲୁଥିବେ, ସବୁବେଳେ ପାଞ୍ଚ ବର୍ଷର ଛୁଆ, ସବୁବେଳେ ଜୀବନ ସାରା ତାଙ୍କର ବୟସ ଉଠେଇ ପାରୁନାହାନ୍ତି। ଅବଲୋକରା, ଇଏ କଣ ଭୋଟ ଦେଇପାରିବେ ଆଜ୍ଞା? ବାବୁ ମାନେ ଭୋଟ ଇଏ ଦେଇପାରିବେ? ସବୁବେଳେ ପାଞ୍ଚ ବର୍ଷ, ଅଠର ବର୍ଷ ନହେଲେ ଭୋଟ ଦେଇପାରିବ ନା? ତୁ କୁଆଡେ ନଉଛୁ କଥା, ମୁଁ କହୁଛି କଣ, ତୁ କହୁଛୁ କଣ? ସାଆନ୍ତେ ଆପଣ କହିଲେ ଇଏ ସବୁବେଳେ ପାଞ୍ଚ, ସବୁବେଳେ କାହିଁକି ପାଞ୍ଚ ବର୍ଷ ଜାଣିଛୁ? ସେ କଥା ମୁଁ ତ ପଚାରୁଛି, ଆପଣ ଖାଲି ରାଗୁଛ, ତୁ କହୁଛୁ ଭୋଟ ଦବନି, ଏଣେ ତେଣେ ବେକାରିଆ କଥା ଗୁଡା କହୁଛୁ। କହିଲେ ତ ସବୁବେଳେ ପାଞ୍ଚ ବର୍ଷ, ମୋ ମନକୁ ଜୁଟିଲା, ମୁଁ ଅଠର ବର୍ଷ ତ କୁହନ୍ତି ନହେଲେ ଭୋଟ ଦେଇ ସାଆନ୍ତେ। ପାଞ୍ଚ ବର୍ଷର ସବୁବେଳେ, ସବୁବେଳେ କାହିଁକି ଜାଣିଛୁ? ପିଲାଳିଆ ନାଇଁ ରେ, ଏମାନେ ଯେତେବେଳେ ଜନ୍ମ ହେଲେ ଚାରି ପୁଅ ବ୍ରହ୍ମାଙ୍କର ମାନସ ପୁତ୍ର, ବ୍ରହ୍ମା ଡାକିଲେ, ପୁଅମାନେ ଜଲ୍ଦି ଜଲ୍ଦି ବଡ଼ ହେଇଯାଅ, ବିବାହଘର କରିବା, ବାହାଘର ସାଗର ହେଲା ପରେ ତମର ପିଲା ଛୁଆ ହେବେ। ମୁଁ ତ ସୃଷ୍ଟିକର୍ତ୍ତା ବ୍ରହ୍ମା ନା, ମୁଁ ଚାହିଁବି ସଂସାର ବଢ଼ୁ, ସୃଷ୍ଟି ବଢ଼ୁ, କାହା ଜିନିଷଟା କେହି ଛିଡ଼େଇବାକୁ ଚାହିଁକିରି ବଢ଼ିବାକୁ ଚାହିଁବ। ବ୍ରହ୍ମା ସବୁବେଳେ ଚାହିଁବେ ସୃଷ୍ଟି ବଢ଼ୁ। ତମେ ବାହାସା, ମୁଁ ନାତି ନାତୁଣୀଙ୍କ ମୁହଁ ଦେଖିବି, ତା ସାଙ୍ଗରେ ଗେଲେଖିଆ ଯିବି। ତମେ ବାହାସା ହବ, ବଡ଼ ହେଇଯା। ଏ ଚାରି ଭାଇ ଯାକ ଏକା ସାଙ୍ଗରେ କହିଲେ, କହିଲେ ବାବା, ବାବା ଆମକୁ କହିଲେ ଜନ୍ମ ହେଲେ କଣ ବଡ଼ ହବାଟା ନିଶ୍ଚିତ ନା? ହଁ ଚଳିବନି। ବଡ଼ ହେଲେ କଣ ବାହା ହବା ନିଶ୍ଚିତ? ଆଉ ବାହା ହେଲା ପରେ କଣ ପିଲା ଛୁଆ ହବାଟା ନିଶ୍ଚିତ? ପରମ୍ପରା ଆଉ। ଏ ଚାରି ଜଣ ଯାକ କହିଲେ, ବାପା ଆମେ ବଡ଼ ହବୁନି କି ବାହା ହବୁନି। ବଢିଆ, ଆଜ୍ଞା ତାଙ୍କର ବେଶୀ ପଇସା ଖର୍ଚ୍ଚ ନାହିଁ, ବ୍ରହ୍ମାଙ୍କର ପଇସା ଖର୍ଚ୍ଚ ହବନି ଆଉ। ସବୁବେଳେ ସେ ହାଫ୍ ପ୍ୟାଣ୍ଟ ଖଣ୍ଡେ, ହାଫ୍ ସାର୍ଟ ଖଣ୍ଡେ ପିନ୍ଧିଲେ ଚାଲିଲେ ଆଉ। ସବୁବେଳେ ସେ ଅଙ୍ଗନବାଡ଼ି ଯାଉଥିବେ, ଅଣ୍ଡା ଖାଉଥିବେ ଆଉ କ'ଣ? ଶୁଣ ସାଆନ୍ତେ, ସବୁବେଳେ ରହିଲେ ପାଞ୍ଚ ବର୍ଷର ସାଆନ୍ତେ, ବଡ଼ ହେବେନି ନା? ଯେତେବେଳେ ଦେଖିବୁ ପାଞ୍ଚ ବର୍ଷର ଛୁଆ, ଯେତେବେଳେ ଦେଖିବୁ ପାଞ୍ଚ ବର୍ଷର ଛୁଆ, ଭଳିଆ ଆଉ। ଏମାନେ କ'ଣ କରନ୍ତି ଜାଣିଛୁ? କ'ଣ କରନ୍ତି? ଜଣେ ତାଙ୍କର କାମ କ'ଣ, ଚାରି ଭାଇ ଯାକ ବସିବେ କୌଣସି ଅରଣ୍ୟ ଭିତରେ ଗଛ ମୂଳେ ବସିବେ, ଜଣେ ପ୍ରବଚନ ଦବ, ଆଉ ତିନି ଜଣ ଶୁଣିବେ, ପୁଣି ତାଙ୍କ ଭିତରୁ ଆଉ ଜଣେ ଆସିକି ପୁଣି ମୁଖ୍ୟ ବ୍ୟାସ ହେଇକି ପ୍ରବଚନ ଦେବେ, ଆଉ ତିନି ଜଣ ବସିକି ଶୁଣିବେ। ତାଙ୍କର ଦିନ ରାତି ଖାଲି ହରି କଥା, ହରି କଥା, ଚାରିଜଣ ହରି କଥା ଦିନ ରାତି ସବୁବେଳେ। ହଁ ଧର୍ମର କଥା, ହରି ନାମେ କିରସ ଅଛି, ପାନ କଲା ଲୋକ ସିନା ଜାଣିଛି, ହରି ନାମେ କିରସ ଅଛି, ପାନ କଲା ଲୋକ ସିନା ଜାଣିଛି, ହରି ନାମେ କିରସ ଅଛି। ଆରେ ଏମାନେ ହରି ରସଟାକୁ ଠିକ ରେ ପାନ କରିଛନ୍ତି, ଜାଣିଛନ୍ତି ସୁଆଦଟା ତା ଭିତରେ କଣ ଅଛି, ନହେଲେ ସେ ହରି ନାମେ କିରସ ଅଛି, ପାନ କଲା ଲୋକ ସିନା ଜାଣିଛି, ହରି ନାମେ କିରସ ଅଛି। ଯିଏ ଖାଇଛି କହିବ, ଯେ ପାନ କରିଛି ସେ ସିନା ଜାଣିଛି, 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 ପାନ ନ କରେ ଯେ ନ ଜାଣେ କିଛି, ହରି ନାମେ କିରସ ଅଛି, ପାନ କଲା ଲୋକ ସିନା ଜାଣିଛି, ହରି ନାମେ କିରସ ଅଛି। ମାନେ ପାନ କରିଛନ୍ତି, ଜାଣିଛନ୍ତି ସୁଆଦ କଣ ଅଛି। ଏଇ ଚାରି ଜଣଙ୍କର ପ୍ରବଚନ ଚାଲିଛି, ଜଣେ କହୁଛନ୍ତି, ଆଉ ତିନି ଜଣ ଶୁଣୁଛନ୍ତି। ଏତିକି ବେଳେ
ଆକାଶ ମାର୍ଗ ଦେଇକି ଶିବ ପାର୍ବତୀ ଯାଉଥିଲେ। ଆରେ ଅବଲୋକରା, ସ୍ତ୍ରୀଟା ସବୁବେଳେ କହେ ବା ଭାବେ ମୋ ସ୍ୱାମୀଟା ହଉଛି ସବୁଠୁ ବଡ଼। ନିଶ୍ଚୟ ନା, ମୋ ସ୍ୱାମୀର ସମ୍ମାନ ବହୁତ, ମୋ ସ୍ୱାମୀକି ବହୁତ ଲୋକ ମାନନ୍ତି, ମୋ ସ୍ୱାମୀର ଖାତିର ଅଲଗା। ଶିବ ପାର୍ବତୀ ସାଙ୍ଗ ହେଇକି ଆକାଶରେ ଯାଉଛନ୍ତି, ଗଲାବେଳେ ଉପରେ ଗଲାବେଳେ ଚାରି ଭାଇ ଯାକ ତ ବସିଛନ୍ତି ନା ତଳେ, ଏ ଚାରି ଭାଇ ଯାକ ଉପରକୁ ଏମିତି ଅନେଇଲେ, ଦେଖିଲେ ଶିବ ପାର୍ବତୀ ତାଙ୍କର ଉପରକୁ ଦେଖିଦେଲେ, ଦେଖିଦେଇକି ତାଙ୍କର ପ୍ରବଚନ ଚାଲିଲା, ସେମାନେ ଆଉ କିଛି କହିଲେନି, ତାଙ୍କ କାମ ଲାଗିଗଲେ। ପାର୍ବତୀଙ୍କୁ ଭାରି ଦୁଃଖ ଲାଗିଲା, କାହିଁ କହିଲୁ? ପାର୍ବତୀ ମନେ ମନେ ଭାବିଲେ, ମୋ ସ୍ୱାମୀ ହଉଛନ୍ତି ଦେବଦେବ ମହାଦେବ, ମୋ ସ୍ୱାମୀଙ୍କୁ ଦେଖିଲେ ଏମାନେ ଛୋଟ ଛୋଟ ଛୁଆ ଗୁଡାକ, ହେଇରେ ତମେ ଋଷି କୁମାର, ତମେ ଜ୍ଞାନୀ, ତମେ ମୋ ସ୍ୱାମୀ ଦେବଦେବ ମହାଦେବ, ମୋ ସ୍ୱାମୀକି ତମେ ଦେଖିଲ, ଦେଖିଲା ପରେ ଟିକେ ସମ୍ମାନ ଜଣେଇଲନି, ନମସ୍କାରଟେ ହେଲ ନାହିଁ, ତମେ ଏତେ ଓଟଙ୍କ ସମାନେ ମୁହଁ ଉପରୁ କରି ଅନେଇଲ, ନମସ୍କାର ହେଲନି, ଯା ମା ପାର୍ବତୀ ଅଭିଶାପ ଦେଲେ, ଯା ମୁଁ ଅଭିଶାପ ଦଉଛି, ତମେ ଚାରି ଭାଇ ଯାକ ଓଟ ହେଇଯା। ନାମ ନେଲ, ଯେମିତି କାମ କଲ ସେମିତି ନାମ ହେଲ। ଶିବ କହିଲେ, କହିଲେ ହେ ଯୋଗ ମାୟା, ଯୋଉ ଚାରି ଜଣକୁ ତମେ ଅଭିଶାପ ଦେଲ ଓଟ ହେଇଯା ବୋଲି ଜାଣିଛ, ସେ ଚାରି ଜଣ କିଏ? ସେ ଚାରି ଜଣ ମୋ ଠାରୁ ମଧ୍ୟ ବୟସରେ ବଡ଼। ତମ ହିସାବରେ ଦେଢ଼ୁଶୁର ହେବେ। ଆରେ ଯିଏ ବୟସରେ ବଡ଼ ସେମାନେ ସାନକୁ କେବେ ଜୁହାର ହେବେ? ନାଇଁ ତ, ଏଟା ପରମ୍ପରା ନାହିଁ। ପାର୍ବତୀ କହିଲେ, ଠାକୁରେ ମୁଁ ଜାଣିନି, ମୁଁ ତ କହିଦେଇଛି, କ'ଣ କରିବା? କହିଲା, ନାଇଁ ନାଇଁ, ତମେ ଭୁଲ କଲ, ଚାଲ ତାଙ୍କ ପାଖକୁ ଯିବା, ତାଙ୍କୁ କ୍ଷମା ମାଗିବା। ସେ ଚାରି ଜଣ ମହାଋଷି ମହର୍ଷି ସନ୍ନ୍ୟାସୀ, ସେମାନେ ଶିବ ପାର୍ବତୀଙ୍କୁ ସାଙ୍ଗରେ ନେଇକି ପୁଣି ଆସିଲେ। ଶିବ ଆସିକି ପହଞ୍ଚିଲେ, ଡାକିଲେ, କୁମାର ଗଣ। ଚାରି ଜଣ ଯାକ ଉଠିକି ଅନେଇଲେ, ଶିବ ଠିଆ ହେଇଛନ୍ତି, ମା ଶକ୍ତି, ମା ଯୋଗମାୟା, ମା ପାର୍ବତୀ ଠିଆ ହେଇଛନ୍ତି। କହିଲେ, ଆଜ୍ଞା। ଶିବ କହିଲେ, କଷ୍ଟ ହଉଥିବ, ମଣିଷ ଶରୀରରେ ଥିଲ, ଏବେ ଓଟ ଶରୀର ପ୍ରାପ୍ତ ହେଇଛ, ଭାରି କଷ୍ଟ ହଉଥିବ। ଡେଙ୍ଗା କରିଦେଲ ପ୍ରଭୁ। ଏମାନେ କଣ ଉତ୍ତର ଦେଲେ ଜାଣିଛୁ? ଅବଲ କରା, ଇଏ ଓଟ ଚାରି ଜଣ ଉତ୍ତର ଦେଲେ, ନାଇଁ ମହାଦେବ, ଆମକୁ କଷ୍ଟ ହଉନି, ବରଂ ଆମେ ଅଧିକ ଖୁସି ଏ ଓଟ ଶରୀର ପାଇଲା ପରେ। ଶିବ କହିଲେ, କାହିଁକି? ମଣିଷ ଶରୀର ପାଇଥିଲ, ଓଟ ଶରୀର ପାଇଲ, ଖୁସି ହଉଛ? କାହିଁ ଖୁସି ହଉଛ? ଏ କୁମାର ମାନେ ଓଟ ରୂପରେ କହିଲେ, ହେ ମହାଦେବ, ଯେତେବେଳେ ମଣିଷ ଶରୀର ପାଇଥିଲୁ, ଆମର ଗାଧେଇବାରେ ଅଧ ଘଣ୍ଟେ ଯାଉଥିଲା, ଠାକୁର ପୂଜାରେ ଅଧ ଘଣ୍ଟେ ଯାଉଥିଲା, ଝାଡା ଗଲେ ପରିସ୍ରା ଗଲେ ପାଣି ସାରିବାରେ ଅଧ ଘଣ୍ଟେ ଯାଉଥିଲା, ବର୍ତ୍ତମାନ ଓଟ ଜନ୍ମ ପାଇଲୁ, ଗାଧେଇବା ନାହିଁ, ଝାଡା ଗଲେ ପାଣି ସାରିବାର ନାହିଁ, ପରିସ୍ରା ଯିବାର ନାହିଁ, କିଛି କରିବାର ନାହିଁ, ଠାକୁର ପୂଜା କରିବାର ନାହିଁ, ଆମର କାମ ହେଲା ଖାଲି ବସିଲୁ, ହରି କଥା କହିଲୁ, ବସିଲୁ, ଠାକୁରଙ୍କ କଥା ଚାଲିଲା। ଆମେ ତ ସୁବିଧା ହେଲା, ଭଗବାନଙ୍କ କଥା ଅଧିକ ଆଲୋଚନା କରିବାର ସମୟ ମିଳିଲା। ପ୍ୟାଣ୍ଟ ଦରକାର ନାହିଁ, ସାର୍ଟ ଦରକାର ନାହିଁ, ଶୀତ ଦିନେ ଚଦର ଦରକାର ନାହିଁ, କିଛି ଦରକାର ନାହିଁ, ଖାଇନୁ ମୁହଁ ଧୋଇ ମାନେ ସେମିତି ମୁହଁରେ ବୁଲିକି। ମା ପାର୍ବତୀ କ୍ଷମା ମାଗିଲେ, ମହର୍ଷିଗଣ କ୍ଷମା କରିଦିଅନ୍ତୁ, ଏ ଚାରିଟି ଯାକ ଓଟ ରୂପରେ ହାତ ଯୋଡ଼ିକି କହିଲେ, ମା ଯୋଗମାୟା, ତତେ କ୍ଷମା କରିବାକୁ ଆମେ କିଏ ଲୋ ମା, ବରଂ ତୁ ଆମକୁ କ୍ଷମା କର, ତୁ ହଉଛୁ ଆଦି ମାତା, ତୁ ଯୋଗ ମାୟା ମୋ ମା। ଚାରି ଜଣ ଯାକ ହାତ ଯୋଡ଼ିକି ମା ପାର୍ବତୀଙ୍କୁ ଡାକିଲେ। କଣ ଡାକିଲେ ରେ? କଣ ଡାକିଲେ? ଶାନ୍ତି, ଗୋଟେ ପଦ ଗାଇବି ଶୁଣିବୁ? ଗାଁତୁ। ବଗଳା ମୁଖୀ ବଗଳା ମୃତ୍ୟୁଞ୍ଜୟ କଣ୍ଠ ଗୋ।
ଭୟା ମା କ୍ଷମା କର ମା, ଏଇମାନେ ହେଲେ ସନତ କୁମାର ଚାରି ଭାଇ। ଏଇ ଚାରି ଭାଇ ହେଲେ ସ୍ୱୟମ୍ଭୁ, ନାରଦ, ଶମ୍ଭୁ, ତାପରେ କୁମାର। କୁମାର ଆଙ୍କ ନାଁ ଯିଏ ଧରେ ପାପ ତାପ ରହେ ନା। ଶୁଣିଲୁ ତ କୁମାରଙ୍କ କଥା? ଓ କଣ କରିବା, ଏବେ ଚାଣକ୍ୟଙ୍କ କଥା କହି। ଚାଣକ୍ୟ କହନ୍ତି, ଦୁର୍ଜନସ୍ୟ ସର୍ପସ୍ୟ ବରଂ ସର୍ପୋ ନ ଦୁର୍ଜନଃ, ସର୍ପୋ ଦଂଶତି କାଳେନ ଦୁର୍ଜନ ସ୍ତୁ ପଦେ ପଦେ। ଅର୍ଥ, ଦୁର୍ଜନ ଲୋକ ଓ ସର୍ପ ବା ସାପ ଉଭୟ ଭୟଙ୍କର। ଗୋଟେ ସାପଟେ ଯେଡ଼ିକି ଭୟଙ୍କର, ଗୋଟେ ଖରାପ ଲୋକ ମଧ୍ୟ ସେଡ଼ିକି ଭୟଙ୍କର। କିନ୍ତୁ ସାପଠାରୁ ଅଧିକ ଭୟଙ୍କର ହଉଛି ଦୁର୍ଜନ ଲୋକ ବା ଖରାପ ଲୋକ। କେମିତି? ସାପ ଗୋଟେ ଥର ଚୋଟଟିଏ ମାରିବ, ଲୋକଟି ମରିବ। କିନ୍ତୁ ଦୁର୍ଜନ ଲୋକ ପ୍ରତ୍ୟେକ ପଦରେ ଦଂଶନ କରି ଚାଲୁଥିବ, କିନ୍ତୁ ମରଣ ହଉନଥିବ, କଷ୍ଟ ହଉଥିବ। ଏଇଥିପାଇଁ ସାପଠୁ ଭୟଙ୍କର ଦୁର୍ଜନ ଲୋକ, ଦୁର୍ଜନ ଲୋକ ଠାରୁ ଦୂରେଇକି ରହିବା ଉଚିତ।